କ୍ୟାନ୍ସର ରୋଗୀ, ବିଶେଷ କରି ଷ୍ଟେଜ୍ 4 କ୍ୟାନ୍ସର ବା ମେଟାଷ୍ଟାଟିକ୍ କ୍ୟାନ୍ସର ଥିବା ରୋଗୀ କେବେ ବି ଅକାଳ ମୃତ୍ୟୁରେ ଆଉ ମରିବ ନାହିଁ। କ'ଣ କଲେ, ସେ କ'ଣ କଥା ମାନିଲେ ଏହା ସମ୍ଭବପର ହୋଇପାରିବ, ଆପଣ ତାହା ଜାଣନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଗବାନଙ୍କ ନାମ ଜପ କଲାବେଳେ ଯମ ମଣିଷକୁ ଛୁଏଁ ନାହିଁ, ଅର୍ଥାତ୍ ଆତ୍ମାକୁ ଶରୀରରୁ ନେଇପାରେ ନାହିଁ। ତେଣୁ କ୍ୟାନ୍ସର ରୋଗୀ ସବୁବେଳେ ନିରନ୍ତର ଭାବରେ, ସବୁ ଜାଗାରେ, ସବୁ ସମୟରେ, କେବଳ ମଳତ୍ୟାଗ କରିବା ସମୟ ଛଡ଼ା ଭଗବାନଙ୍କ ନାମକୁ ଜପ କରିବା କଥା। ତାପରେ କ୍ୟାନ୍ସର କୋଷକୁ ମାରି ପାରୁଥିବା ଖାଦ୍ୟ ଯେପରିକି ହଳଦୀ, ଗୋଲମରିଚ, ରସୁଣ, ଅଦା, ପିଆଜ, ବିଟ୍, ଗାଜର, ଅଁଳା କୋଳି, ଲେମ୍ବୁ, ଏଭଳି ଖାଦ୍ୟକୁ ନିଶ୍ଚିତ ଭାବରେ ସବୁଦିନ କିଛି ନା କିଛି ଖାଇବା କଥା। ବେଶୀ ସୁଗର ବା ଚିନି ଥିବା ଖାଦ୍ୟ ଯେପରିକି ଅଟା, ମଇଦା, ଚାଉଳ, ଆଳୁ, ଚାହା, ବିସ୍କୁଟ, ଫାଷ୍ଟଫୁଡ଼ ଭଳି ଖାଦ୍ୟ ବେଶୀ ଖାଇବା କଥା ନୁହେଁ। ପ୍ରତ୍ୟେକ ଦିନ ବ୍ୟାୟାମ ବା ଏକ୍ସରସାଇଜ କରିବା କଥା। ବେଶୀ ପାଣି ପିଇବା କଥା। 7ରୁ 8 ଘଣ୍ଟା ଶୋଇବା କଥା। ମେଡିଟେସନ ସବୁଦିନ କରିବା କଥା। ପ୍ରାଣାୟାମ ମଧ୍ୟ ସବୁଦିନ କରିବା କଥା। ତେବେ ଯାଇ ସେ ଅକାଳ ମୃତ୍ୟୁରେ ଆଉ ପଡ଼ିବ ନାହିଁ।